କାନ୍ଦି ପକେଇଲାଇଁ ଓ ପିଲାଟା ତା ଖାଲି ଆଖିରୁ ଗଙ୍ଗା ଯମୁନା ଲୁହ ଚାହିଁଲେ ଛିଙ୍ଗାନି ବୋଇଲାଇଁ ଏଠି ମୁହଁ ବି ଦେଖାଉନି ଦେଖନ୍ତୁ କି ଲାଜ ଏମିତି କେତେ ଭୁଲ କରିଥିଲେ ସେ କ୍ୟାମେରାରେ ମୁହଁ ବି ଦେଖେଇ ପାରୁନି ନ୍ୟୁଜ୍କୁ ପଳେଇବ ବୋଲି ତା ମୁହଁ ବୁଲିକି ଦେଖ ଜୟ ଜୟ ଏଇଠି ମୂର୍ତ୍ତି ନୂଆ ତିଆରି ହେଉଛନ୍ତି ମୋତେ ଏଇଠୁ ଯିବାକୁ ଇଚ୍ଛା ହଉନି କେମିତି ବନା ହେଇଛି ବନା ହେଇନି ଭଲ जय बजरंग बली।